ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ମୁନିମୁହାଣ ପଞ୍ଚାୟତର କଙ୍କରା ଗାଁ। ହଜାର ଜନସଂଖ୍ୟା ଏହି ଗାଁର ସମସ୍ତେ ଜଙ୍ଗଲ ଏବଂ କୃଷିକୁ ଜୀବିକା ରୂପେ ବରଣ କରି ନେଇଛନ୍ତି। ସରକାର ଅନେକ ଯୋଜନା ଲୋକଙ୍କର ବିକାଶ ପାଇଁ ପ୍ରଣୟନ କରିଛନ୍ତି, ମାତ୍ର ଏ ଗାଁକୁ ଯୋଜନା ସବୁ ଛୁଇଁ ପାରୁନାହିଁ। ତୁମେ ଯେଉଁ ଧରିଛ ଛୁଆଟା କେତେ ବର୍ଷ ହେଲାଣି? ତିନି ବର୍ଷ। କାହିଁ ନା ତାର ନାଁ ପଦ୍ମା କୁଟେ। କେତେ ବର୍ଷ ଏମିତି ହେଲାନ? ତିନି ମାସ ପରେ ଏନ୍ତା ହେଲା। ଆଗରୁ ଭଲ ଥିଲା? ଆଗରୁ ଭଲ ଥିଲା। ଛୁଆକେ ଅଙ୍ଗନବାଡ଼ି ଦେଇ ଯେନ୍ ଦେବାର କଥା କିଛି ଦଉଛନ୍? କିଛୁ ନି ଦେବା। କେବେ ଦେଖି ଆସିଲେନ? ନାଇଁ। ଏ ଗାଁର ପଦ୍ମା ତିନି ବର୍ଷର ଶିଶୁ ଭଳି ତିନି ଜଣ ଅତିଶୟ ପୁଷ୍ଟିହୀନତା ରୋଗରେ ଆକ୍ରାନ୍ତ ହେଲାବେଳେ ଆଠ ଜଣ ପୁଷ୍ଟିହୀନତା ରୋଗରେ ଆକ୍ରାନ୍ତ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗର ANM, CDPO, ଆଶା ଦିଦି ଏବଂ ଅଙ୍ଗନବାଡ଼ି କର୍ମୀ ସମ୍ପୂର୍ଣ୍ଣ ଅବହେଳା କରି ଚାଲିଛନ୍ତି। ଛୁଆକେ କେତେ ମାସ ହେଲାନ? ତମେ କାଣା କାଣା କରସ? ତମର ଜମି ବାଡ଼ି କେତେ ଅଛେ? ତମର ପୁରୁଷ କାଁ କାମ କରସନ୍? ଏ ଛୁଆ ଏତେ ତାମାନେ ଦୁର୍ବଳ ବୋଲିକରି ତାମାନେ ଅଙ୍ଗନବାଡ଼ି ଦିଦି କାଣା ତାର ଉପରେ କରୁଛନ୍? କାଣା ତେବେ ଏକ ସରକାରୀ ତଥ୍ୟ ଅନୁସାରେ ବଲାଙ୍ଗୀର ଜିଲ୍ଲାର 170,000 ଶିଶୁ ମଧ୍ୟରୁ 61,000 ଶିଶୁ ପୁଷ୍ଟିହୀନତା ରୋଗରେ ଆକ୍ରାନ୍ତ ହୋଇଛନ୍ତି। ତେବେ ଆପଣମାନେ ସହଜ ଅନୁମୟ କରିପାରୁଥିବେ ବଲାଙ୍ଗୀରର ସ୍ଥିତି କେମିତି ସମ୍ବେଦନଶୀଳ ହୋଇପଡ଼ିଛି। ଛୁଆ ଖାଦ୍ୟ ଅଭାବର ଏନ୍ତା ହେଇଛି କି କାଣା? କେନ୍ତା ଇଟା କାଁ ହେଇ ଜାଣିବ? ଏନ୍ତା କମଜୋରି ବୋଲୁଛନ୍, କମଜୋରି ହେଇଛି ବୋଲୁଛନ୍। ଅଙ୍ଗନବାଡ଼ି ଦିଦି ଆସନ୍ ଘରକେ? ଘରକେ ଆନି ଆବା, ହେନ୍କେ ଗଲେ କହେସନ୍। ଛୁଆର କାଜେ ଖାଦ୍ୟ ଦଉଛନ୍? କହିଲେ ବେଲକେ 15 ଦିନ ହେଲା ଦେସନ୍, ଅଣ୍ଡା 4ଟା ଆର୍ ଗୁଣ ପାକେଟେ, ଆର୍ କାଁ କିଛି ନି ଦେଉ। ତେବେ ବଲାଙ୍ଗୀର ଜିଲ୍ଲାର CDMO ରବିନାରାୟଣ ତ୍ରିପାଠୀ ତାଙ୍କର ମୋବାଇଲ ନମ୍ବର 9439998710କୁ ଫୋନ୍ କରି ପଦ୍ମା ସହିତ ଅନେକ ଯେଉଁ ପୁଷ୍ଟିହୀନତା ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ସହ ଲଢ଼େଇ କରୁଛନ୍ତି, ସେମାନେ କିପରି ଏଠୁ ରକ୍ଷା ପାଇପାରିବେ ସେ ଉପରେ ଚାପ ପକାନ୍ତୁ। ଇଣ୍ଡିଆ ନର୍ଡ଼ ପାଇଁ ଓଡ଼ିଶା ବଲାଙ୍ଗୀର ଜିଲ୍ଲାରୁ ମୁଁ ସତ୍ୟ ବଞ୍ଚୁର।